ଅଟୋରେ ଥିଲା 10 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନା ଗହଣା, କିନ୍ତୁ ନା ସେ ତାକୁ ନେବାକୁ ଚିନ୍ତା କଲେ ନା ଲୋଭର ବଶବର୍ତ୍ତୀ ହେଲେ। ଯାହାର ସେ ଟଙ୍କା ତାଙ୍କୁ ନେଇ ଫେରାଇ ଦେଲେ ଏବଂ ସୃଷ୍ଟି କଲେ ସଚୋଟ ପଣିଆର ଉଦାହରଣ। ଏଭଳି କାମ କରି ବେଶ ପ୍ରଶଂସିତ ବ୍ରହ୍ମପୁରର ଅଟୋ ଡ୍ରାଇଭର ଟି ସୀମାଦ୍ରିପାତ୍ର। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓମ୍ ବିହାର ଅଞ୍ଚଳର ସୀମାଞ୍ଚଳ ପାତ୍ର ନାମକ ଜଣେ ଭାରତୀୟ ସେନା କର୍ମଚାରୀ ଟ୍ରେନ୍ରୁ ଓହ୍ଲାଇବା ପରେ ଅଟୋରେ ଯାତ୍ରା କରିବା ସମୟରେ ତାଙ୍କ ବ୍ୟାଗ୍ ଅଟୋରେ ଛାଡ଼ି ଦେଇଥିଲେ। ବ୍ୟାଗ୍ ଛାଡ଼ିଯିବା ନେଇ ସେ ଜାଣିନଥିବା ବେଳେ ଅଟୋ ଚାଳକ ଜଣଙ୍କ ତାଙ୍କରି ବ୍ୟାଗ୍ ତାଙ୍କ ଘରେ ସୁରକ୍ଷିତ ଭାବରେ ପହଞ୍ଚାଇଥିଲେ। ତେବେ ବ୍ୟାଗ୍ରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଟଙ୍କା ଓ ସୁନା ଅଳଙ୍କାର ନିଜ ସାଥୀମାନଙ୍କ ଉପସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଛନ୍ତି ଡ୍ରାଇଭର। ରେଲୱେ ଷ୍ଟେସନରୁ ଅଟୋ ପଚାରିଲୁ, ତାଙ୍କ ବାହାରେ ଆସିଲେ ପଚାରିଲୁ ଅଟୋ ଯିବ କି ଆଜ୍ଞା ମିଳିବ କ'ଣ କଲେ ତୋର କେଉଁଠି ଯିବ ହେଲେ ଗୁସନା ଶକ୍ତିନଗର ଯିବେ ହେଲେ ତାଙ୍କୁ ବସେଇକିରି ଗାଡ଼ି ଆଣ ବୋଲି କହିଲା ବସେଇ ଧରି ଗଲି ପାର୍ଟି ଛାଡ଼ିଲି ତାଙ୍କ ସାମାନପତ୍ର ଓହ୍ଲାଇଲେ ସବୁ ଗଲେ ମୁଁ ହେଲେ ବ୍ୟାଗ୍ ଅଛି ବି ନାଇଁ ଦେଖିନି ମୁଁ ଗାଡ଼ି ଷ୍ଟାର୍ଟ ମାରିକି ପଳାଇ ଆସିଲି ତାଦ୍ୱାରା ଆଇକିରି ନୂଆ ବସ୍ ଷ୍ଟାଣ୍ଡ ଲୋକକୁ ବସେଇ ଗଲି ନୂଆ ବସ୍ ଷ୍ଟାଣ୍ଡ ଓହ୍ଲିଲା ପରେ ବ୍ୟାଗ୍ ସେଇଠି ଦେଖିଲି ଆପଣଙ୍କ ବ୍ୟାଗ୍ ଆଜ୍ଞା ବୋଲି ତାଙ୍କୁ ମନା କଲେ ଛାଡ଼ିକି ଦେଖିଲୁ ରୂପା ଅଳଙ୍କାର ସୁନା ଲ୍ୟାପଟପ୍ ସବୁ ତାଙ୍କ ଥିଲା ପଇସା 50 ଟଙ୍କା ବଣ୍ଡଲୁ ସବୁ ତାଙ୍କର ଡକୁମେଣ୍ଟ ସବୁ ଥିଲା ଦେଖିଲା ପରେ ତାଙ୍କ ରାଇଡ଼ିଂ କାର୍ଡ଼ ମିଳିଲା ରାଇଡ଼ିଂ କାର୍ଡ଼ ମିଳିଲା ପରେ ତାଙ୍କେ ଦେଖିଲେ ଅମୁକ ଜାଗା ତାଙ୍କୁ ଛାଡ଼ିଛି ତାଙ୍କୁ ନେଇକିରି ଏଣେ ବର୍ତ୍ତ କରୁଛି ଆମେ ତ ଆଗକୁ ଆମ ଡେଲି ରେଲୱେ ଷ୍ଟେସନରେ ଆମେ କଷ୍ଟ ପଡ଼ୁଛୁ ତାଙ୍କେ ଗୋଟେ ଦିନ ସ୍ଥିତି ରଖିଦେଲେ ଗୋଟେ ଦିନ ବି ଆମକୁ କ'ଣ ମିଳିବ ଆଗକୁ ଆଗକୁ ଆମକୁ ଦେଖିବାର ଅଛି ଖୁସି ବହୁତ ଖୁସି ଆଜ୍ଞା। 2 ଦିନ ତଳେ ମୋର ଜଣେ ସମ୍ପର୍କୀୟ ମାମୁଁ ଆସିଥିଲେ 2:30ରେ ସେ ଆସିକି ପହଞ୍ଚିଲା ପରେ ସବୁ ଲଗେଜ୍ ଓହ୍ଲାଇଥିଲେ କିନ୍ତୁ ଗୋଟେ ମେନ୍ ବ୍ୟାଗ୍ ଯେଉଁଟାକି ଆମର ସେ ଛାଡ଼ି ଦେଇଥିଲେ ତା'ର ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ପରେ 4:30ରୁ 5 ଭିତରେ ହେବ ଯିଏକି ଆମର ଅଟୋ ଚାଳକ ଥିଲେ ଟି ସୀମାଦ୍ରିପାତ୍ର ରେଲୱେ ଷ୍ଟେସନ କମ୍ୟୁନିଟିର ସେ ଆସିକି ଆମର ସେ ବ୍ୟାଗ୍ଟି ଆଣିକିରି ହସ୍ତକ୍ଷେପ କରିଥିଲେ। ଅଟୋ ଚାଳକଙ୍କ ଏଭଳି ଏକ ମହାନ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହାସହ ଓମ୍ ବିହାର ଏବଂ ଶକ୍ତିନଗର ୟୁଥ୍ କମିଟି ସହ ଭାରତୀୟ ଶିକ୍ଷା ଓ ସାଂସ୍କୃତିକ ପରିଷଦର କର୍ମକର୍ତ୍ତାମାନେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି ଅଟୋ ଡ୍ରାଇଭରଙ୍କୁ ସମ୍ମାନିତ କରିଛନ୍ତି। ଅଟୋ ଚାଳକଙ୍କ ଏଭଳି କାର୍ଯ୍ୟକୁ ସାଧାରଣ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପାସେଞ୍ଜର କିସ ଗଲା ବ୍ୟାଗ୍ଟା ଛାଡ଼ି ଦେଇଛନ୍ତି ସେ ବାହାରେ ଆସିଲା ଆଉ ଗୋଟେ ଭଡ଼ାଡ଼ି ଗଲା ନେକ୍ସଟ ଆଉ ଗୋଟେ ଭଡ଼ାଡ଼ି ଗଲେ ନୂଆ ବସ୍ ଷ୍ଟାଣ୍ଡ 150 ଟଙ୍କାକୁ ଗଲା ବେଳକୁ ସେ ପଟେ ସୀମାଦ୍ରି ଭାଇ କିସ କହିଲେ ବ୍ୟାଗ୍ଟା ସାର୍ ଆପଣ କି ନା ନା ମନେ ସେ ଷ୍ଟେସନକୁ ଆସିଲେ ଷ୍ଟେସନ ଯେମିତି ଆମର ଇନୋନର ନିୟମ ଅଛି ସମସ୍ତଙ୍କୁ ଡାକିଲା ମୋତେ ଖୋଲା ହେଲାରୁ 50 ଟଙ୍କା ବିଡ଼ା ସୁନା ରୂପା ଚେନ୍ ସୁନାର ହାର ହାର ସବୁ ଥିଲା କିଛି ନାହିଁ ଲ୍ୟାପଟପ୍ ଆଲିଚନାର 15 ଲକ୍ଷ ଏଇଟା ଏଇଟା ତାଙ୍କର ମାନବିକତାର ପରିଚୟ ଦେଉଛି ଏବଂ ସେ ଯେଉଁ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ କର୍ମନିଷ୍ଠ ବ୍ୟକ୍ତି ବୋଲି ଆମେ ଜାଣିପାରିଲୁ। ଆମେ ଏଗୁଡ଼ା ସବୁ ଫିଲ୍ମରେ ଦେଖୁଥିଲୁ କିନ୍ତୁ ଆଜି ସତ୍ୟରେ ଆଜି ବ୍ରହ୍ମପୁର ସହରରେ ଏଇ ଅଟୋ ଚାଳକ ଭାରି ବ୍ରହ୍ମପୁର ନାଁକୁ ରୋଶନ କରିଛନ୍ତି ଉଦାହରଣ ସୃଷ୍ଟି କରିଛନ୍ତି। ଆଗରୁ ବି ଅନେକ ଥର ଆମେ ଶୁଣିଥିଲୁ ଟିଭିରେ ମିଡ଼ିଆରେ ଦେଖିଛୁ କିନ୍ତୁ ଏଥର ଆମେ ସ୍ୱଚକ୍ଷୁରେ ଆମ ଅଞ୍ଚଳରେ ଯେଉଁ ଘଟଣା ଘଟିଲା ଏଇଟା ଆମେ ନିଜ ଆଖିରେ ଦେଖିଲୁ ବହୁତ ଖୁସି ଲାଗିଲା। ଏଭଳି ଲୋକ ବି ଆମ ମାନେ ସାଧାରଣ ଲୋକ ଜନତା ଅଛନ୍ତି ସେ ଭିତରେ ବଞ୍ଚିଛନ୍ତି ଏବେ ବି ମାନବିକତା ଅଛି। ପୂର୍ବରୁ ଜଣେ ମହିଳା ନିଜର ସୁନାହାର ଅଟୋରେ ଛାଡ଼ି ଦେଇଥିବା ବେଳେ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡର ଅଟୋ ଚାଳକ ମହିଳାଙ୍କୁ ସୁନା ଅଳଙ୍କାର ଫେରାଇଥିବା ବେଳେ ଏବେ ପୁଣି ବ୍ରହ୍ମପୁର ରେଳ ଷ୍ଟେସନର ଅଟୋ ଚାଳକଙ୍କ ଏଭଳି ମହାନ କାର୍ଯ୍ୟ ଉଦାହରଣ ସୃଷ୍ଟି କରିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ପ୍ରମେୟ, News7.com।